ସେ ମହାନ ପପୁଲାର ଲେଡ଼ି ସେ ତମମାନଙ୍କଠୁ ଆହୁରି ଜୋର ଆଇଏସ୍ ଥିଲା ତ ସେ କେଉଁଠି ବୁଡ଼ିବେ କେଉଁଠି ଉଠିବେ କେହି ତାଙ୍କୁ ପାଇବେନି ଏବଂ କାମୁକା ଲୋକ ନାଇଁ ନାଇଁ ସେ ମାନେ ସାଇଲେନ୍ସ ରହି କେଉଁଠି ଗୋଟେ ଆଇ ବି ଫାଇ ଭିତରେ ବୋଧେ କାମ କରୁଛନ୍ତି ଭାରି କାମୁକା ଲୋକ ଚିଠି ପତ୍ର ନିଖୋଜ ନ ନୁଚିକି କେଉଁଠି କାମ କରୁଥିବେ ଲୋକ ଗହଳି ତ ସେ ଆଇଏଏସ୍ ଠାଣି ଆଉ ଏ ଲୋକ ଯେଉଁ ବେଳୁଛନ୍ତି ଆମର ଅଭ୍ୟାସ ହେଇଯାଇଛି ତେଣୁ ସେ ତାଙ୍କଠୁ ଦୂରେଇକିରି ତାଙ୍କର କିଏ ଅତି ପ୍ରିୟ ଲୋକ ପୋଷ୍ଟର ମାରିଥିବେ ଯେ ମାଆଙ୍କୁ କିଏ ନେଇଯାଇଛନ୍ତି କି ମାଆ ଗ୍ୟାପ୍ ହେଇଯାଇଛନ୍ତି କି ମାଆ କେଉଁଠି ନୁଚିକିରି ଡ୍ରାଫ୍ଟିଂ କରୁଛନ୍ତି କେଉଁଠି ଲେଖୁଛନ୍ତି ତେଣୁ ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି କିନ୍ତୁ ଗୁଡ୍ ଲେଡ଼ି ହଁ ସେ ଦାବି ରଖିବେ ସେ ଆମଠୁ ଶୁଣିକିରି ଦାବି ରଖିବେ ଆଲୋଚନା ବି କରିଥିଲୁ ଆମେ 4 ଦିନ ତଳେ ଦାବି ରଖିବେ ଭୁବନେଶ୍ୱର ହେଉଛନ୍ତି ଏମ୍ ପି ସେ ଆଉ ଭୁବନେଶ୍ୱର ବିଷୟରେ କହିବେନି ଭୁବନେଶ୍ୱରରେ ରାଜନୀତି କରିବେ କେମିତି ଭୁବନେଶ୍ୱର ଲୋକ ସେ ଦୁଇ ଜଣଙ୍କର ଖାଲି ଘର୍ଷଣ ହେଉଛି କାର୍ଯ୍ୟ କିଛି ନାହିଁ ସେ ଘସି ଦେଉଛି କହିଲା 20 ଦିନରେ ବିନ୍ଦୁସାଗର ଲିଟ୍ ଆଣ୍ଡ କ୍ଲିନ୍ ଅଶୋକ ପଣ୍ଡା କହିଲେ ଇଏ କହିଲେ ଦେଢ଼ ମାସରେ ଲିଟ୍ ଆଣ୍ଡ କ୍ଲିନ୍ ଓ ଖାଲି ପାଣି ଗଳୁଛି ଆଉ ଅନର୍ଗଳ ଗଙ୍ଗା ପାଣି ଗଳୁଛି ହେ ସେଇ ମଇଳା ସେଇ ଧୂଳି ସେଇ ଦଳ ସେଇ ପଚା ପାଣି ସେମିତି ପଡ଼ିଛି ବିନ୍ଦୁସାଗର ଆରେ ଶୁଖେଇଥିଲା କଂଗ୍ରେସ ସୁର ରାଉତରାୟ ନୀଳମଣି ରାଉତରାୟ ଏବଂ ଜାନକି ପଟ୍ଟନାୟକ ନୀଳମଣି ରାଉତରାୟଙ୍କ ବେଳେ ଥରେ ଶୁଖେଇଥିଲୁ ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ ଆଉ ଜାନକି ପଟ୍ଟନାୟକ ବେଳେ ଥରେ ଶୁଖେଇଛୁ ସମ୍ପୂର୍ଣ୍ଣ ପଙ୍କ କଢ଼ା ହେଇଥିଲା ଭୁବନେଶ୍ୱରବାସୀ ଜାଣିଛନ୍ତି ନାଇଁ ଉଚିତ ନୁହଁ ମାରିବାଟା ତାଙ୍କ ପାଇଁ ଉଚିତ ନୁହଁ ଜଣେ ଭଦ୍ର ମହିଳା ଜଣେ ଦକ୍ଷ ମହିଳା ଦେଖିବାକୁ ସୁନ୍ଦର କାମ ତାଙ୍କର ସୁନ୍ଦର କାର୍ଯ୍ୟକ୍ରମ ସୁନ୍ଦର ଅତି ଭଲ ତାଙ୍କ ନାଁରେ ଏମିତି ଗୋଟେ ପୋଷ୍ଟର ମାରିବାଟା ଠିକ୍ ହେଇନି